ଅଧିବେଶନ 10, ଜୀବନ ପାଇଁ ଜଳ। ତ ପିଲାମାନେ, ଆମେ ଆଜି ଜୀବନ ପାଇଁ ଜଳ ଅଧିବେଶନ 10 ଆଲୋଚନା କରିବା। ଆମେ 1ରୁ 9 ପର୍ଯ୍ୟନ୍ତ ଆଲୋଚନା କରିସାରିଲେଣି। ଯଦି ତୁମେମାନେ ଦେଖିନାହ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତୁମେମାନେ ଜମା ସବସ୍କ୍ରାଇବ୍ କରୁନ, ଖାଲି ଦେଖିଦେଇକିରି ପଳାଉଛ, ଜମାରୁ ସବସ୍କ୍ରାଇବ୍ କରୁନ। ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତାପରେ ସବୁଯାକ ଭିଡ଼ିଓକୁ ଦେଖ। ଯଦି କେଉଁଟା ମିସ୍ ହେଇଯାଇଛି, ତାହେଲେ ଶିକ୍ଷଣ କାର୍ଯ୍ୟ 1ରୁ 9 ଭିତରେ ତ କ'ଣ କରିବ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ଲେ ଲିଷ୍ଟକୁ ଯାଇକରି ଦେଖିନିଅ। ପ୍ଲେ ଲିଷ୍ଟର ନାଁ ହେଉଛି କ'ଣ? ସେଭେନ୍ଥ କ୍ଲାସ୍ ବର୍ଣ୍ଣାଳୀ। ଠିକ୍ ଅଛି। ତ ପ୍ରଥମେ ଆମକୁ ଦେଇଛି ଶିକ୍ଷଣ କାର୍ଯ୍ୟ 1ରେ ଗୋଟେ ଘଟଣା ଅଧ୍ୟୟନ କରିବା, ଜଳ ଅଭାବ ଜନିତ ତ୍ରିମୁଖୀ ସମସ୍ୟା ଓ ତାର ସମାଧାନ ସମ୍ପର୍କିତ ଆଲୋଚନା। ଆଚ୍ଛା, ଗୋଟେ ଦେଇଛି ଘଟଣା, ଶିକ୍ଷାର୍ଥୀଙ୍କ ପାଇଁ ସୂଚନା ଦେଇଛି, ନିମ୍ନରେ ଥିବା ଘଟଣା ଅଧ୍ୟୟନ, ଜଳ ଅଭାବ ଜନିତ ସମସ୍ୟା ଓ ତାର ସମାଧାନ ସମ୍ପର୍କିତ ଆଲୋଚନାଟିକୁ ପଢ଼। ତ ପଢ଼ିଦେବା। ବର୍ଷକୁ ବର୍ଷ ପୁରୀ ଜିଲ୍ଲାରେ ବୃଷ୍ଟିପାତ କମ୍ ହେବାରେ ଲାଗିଛି। ଯେତେବେଳେ ବନ୍ୟା ଆସେ, ଲୋକମାନେ ଗାଁ ଦାଣ୍ଡ ଓ କ୍ଷେତରେ ଜମି ରହିଥିବା ଜଳ ନିଷ୍କାସନରେ ଲାଗି ପଡ଼ନ୍ତି। ସାଧାରଣତଃ ଗାଁ ଗୁଡ଼ିକରେ ଗାଧୋଇବା, ବାସନ ମାଜିବା, ପିଇବା ଆଦି କାର୍ଯ୍ୟ ପାଇଁ ପୋଖରୀର ପାଣିକୁ ବ୍ୟବହାର କରନ୍ତି, ଯାହାଫଳରେ ବନ୍ୟା ଜଳ ପୋଖରୀରେ ପଶିବା ଯୋଗୁଁ ବହୁତ ପ୍ରକାର ରୋଗ ଓ ସଂକ୍ରମଣର ଆଶଙ୍କା ବଢ଼ିଯାଏ। ବନ୍ୟା ଜଳ କମିଯିବା ପରେ କେତେକ ଜାଗାରେ ପାନୀୟ ଜଳର ଅଭାବ ଦେଖାଦିଏ। ମହିଳାମାନେ ହିଁ ଏହି ସମସ୍ୟାରେ ବେଶୀ ପ୍ରଭାବିତ ହୁଅନ୍ତି। ସେମାନଙ୍କୁ ପିଇବା ପାଣି ଆଣିବା ପାଇଁ ଚାଲି ଚାଲି ଅନେକ ଦୂର ବାଟ ଯିବାକୁ ପଡ଼େ। ଏଥିସହିତ ପୋଖରୀ ଗୁଡ଼ିକରେ ଏକ ପ୍ରକାର ଦଳ ବଢ଼େ। ଏହାଦ୍ୱାରା ଜଳ ଦୂଷିତ ହୁଏ ଏବଂ ସଂକ୍ରମଣର ଆଶଙ୍କା ବଢ଼ିଥାଏ। ଏହା ଛଡ଼ା ମଧ୍ୟ ଏହା ମଧ୍ୟ ଜଳ ପ୍ରବାହର ରାସ୍ତାକୁ ବନ୍ଦ କରିଦିଏ। ଫଳତଃ ଗୋଟିଏ ସ୍ଥାନରେ ଜଳ ଜମି ରହେ। ଆହୁରି ମଧ୍ୟ ଏହି ଦଳ ଭିତରେ ସାପ ଏବଂ ଅନ୍ୟାନ୍ୟ ବିଷାକ୍ତ କୀଟ ରହନ୍ତି। ଗ୍ରାମବାସୀମାନେ ଏହିସବୁ ସମସ୍ୟାର ସମାଧାନ ପାଇଁ ତିନୋଟି ଉପାୟ ଗ୍ରହଣ କରିଛନ୍ତି। କ'ଣ କ'ଣ ସେ ଉପାୟ ଗୁଡ଼ିକ, ପଢ଼ିବା ନେକ୍ସଟ ପେଜ୍ରେ। ଦଳ ପୋଖରୀ ସଫା, ଭାସମାନ ବଗିଚା, ବନ୍ୟା ଜଳର ସଂରକ୍ଷଣ। ଆଚ୍ଛା, ମହିଳା ସ୍ୱେଚ୍ଛାସେବୀମାନେ ପ୍ରତି 15 ଦିନରେ ଥରେ ପୋଖରୀରୁ ଦଳ ସଫା କଲେ। ପ୍ରଥମେ ଦଳର ମୂଳକୁ ଓପାଡ଼ି ସଫା କଲେ, ଯାହାଫଳରେ ପୋଖରୀ ସଫା ରହିବା ସହ ଜଳର ଗୁଣବତ୍ତା ମଧ୍ୟ ବଢ଼ିଲା। ଏବେ ଗ୍ରାମବାସୀ ସେହି ଜଳକୁ ପିଇବା ପାଇଁ ବ୍ୟବହାର କରିବା ସହ ପୋଖରୀରେ ମାଛ ଚାଷ ଏବଂ ବତକ ପାଳନ ମଧ୍ୟ କରୁଛନ୍ତି। ଏଇଟା ପୁରୀ ଜିଲ୍ଲାର ଜୟପୁର ଗାଁରେ ମହିଳା ସ୍ୱେଚ୍ଛାସେବୀମାନେ ପୋଖରୀରେ କେମିତି ଦଳ ସଫା କରୁଛନ୍ତି, ସେଇଟା ଦେଖେଇଛି। ତାପରେ ଆଉ ଗୋଟେ ରହିଲା କ'ଣ ନା ଅନେକ ମହିଳା ଜଳ ଜମି ରହୁଥିବା ଜମି ଗୁଡ଼ିକୁ ଭାସମାନ ବଗିଚାରେ ପରିଣତ କରିଛନ୍ତି ଏବଂ ସେଥିରେ ବିଭିନ୍ନ ପ୍ରକାର ଶାଗ ଉତ୍ପାଦନ କରୁଛନ୍ତି। ଏହି ଭାସମାନ ବଗିଚା ଜରିଆରେ ସେମାନେ ପରିବାରର ଆୟ ବୃଦ୍ଧି କରିବା ସମେତ ପୁଷ୍ଟି ଆବଶ୍ୟକତା ପୂରଣ କରିପାରୁଛନ୍ତି। ଏଇଟା କେଉଁଠି ଅଛି ନା ପୁରୀ ଜିଲ୍ଲାର ତୋଟାସାହି ଗାଁରେ ମହିଳାମାନେ ଜଳ ଜମି ରହିଥିବା ସ୍ଥାନ ଗୁଡ଼ିକରେ ଭାସମାନ ବଗିଚା ପରିଣତ କରି ପାଳଙ୍ଗ ତଥା ଅନ୍ୟାନ୍ୟ ଶାଗ ଚାଷ କରୁଛନ୍ତି। ତାପରେ ଦେଇଛି ଏଠି ଦେଖ, ମହିଳା ଓ ପୁରୁଷ ଉଭୟ ଜଳ ସଂରକ୍ଷଣ ପାଇଁ ପୋଖରୀ ତିଆରି କରୁଛନ୍ତି। ଗ୍ରାମର ଉଭୟ ମହିଳା ଓ ପୁରୁଷ ସହଭାଗୀ ହୋଇ ବର୍ଷା ଜଳ ସଂରକ୍ଷଣ କରି ପୋଖରୀ ସୃଷ୍ଟି କରିଛନ୍ତି। ସେହି ପୋଖରୀର ପାଣି ପାନୀୟ ଜଳ ଭାବେ ମଧ୍ୟ ବ୍ୟବହାର ହେଉଛି। ଏତଦ୍ ବ୍ୟତୀତ ସେମାନେ ଏହି ପୋଖରୀକୁ ଏକ ଜଳ ବିଶୋଧନ ପ୍ଲାଣ୍ଟ ସହ ସଂଯୋଗ କରି ବିଶୁଦ୍ଧ ପାନୀୟ ଜଳ ପାଇପ୍ ଯୋଗେ ଗ୍ରାମବାସୀମାନଙ୍କୁ ଯୋଗାଇ ଦେଉଛନ୍ତି। ଆଚ୍ଛା, ତ ଆମେ ଘଟଣା ଗୁଡ଼ିକ ଅଧ୍ୟୟନ କଲେ। ତ ନେକ୍ସଟ ଆମକୁ କ'ଣ କ୍ୱେଶ୍ଚିନ୍ ଦେଇଛି, ତାକୁ ଆମେ ଆଲୋଚନା କରିବା। ନେକ୍ସଟ ଦେଇଛି ସଶକ୍ତ ଗୋଷ୍ଠୀ, ଲିଙ୍ଗଗତ ସମାନତା, ଜଳ ସଂରକ୍ଷଣ। ନିଜ ଗାଁର ପୋଖରୀ ଗୁଡ଼ିକୁ ସଫା ରଖିବା ଓ ଜଳ ସଂରକ୍ଷଣ କରିବାରେ ସ୍ଥାନୀୟ ଗୋଷ୍ଠୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପାଇପ୍ ଯୋଗେ ନିରାପଦ ପିଇବା ପାଣି ଯୋଗାଣ ତଥା ଅଧିକ ଆୟର ସୁଯୋଗ ଅନେକ ଗ୍ରାମ ପାଇଛନ୍ତି। ସମ୍ପ୍ରତି ଜଳ ସୁରକ୍ଷା ପାଇଁ ଗାଁ ଗୁଡ଼ିକରେ ଗାଁ କମିଟି ସ୍ଥାପିତ ହୋଇଛି। ଜଳ ସମ୍ପଦର ସୁରକ୍ଷା ପାଇଁ ମହିଳା ପୁରୁଷ ଏକାଠି ହୋଇ କାମ କରିବା ଦ୍ୱାରା ଏହି ଗାଁ ଗୁଡ଼ିକ ଲିଙ୍ଗଗତ ସମାନତା ଦିଗରେ ଅଗ୍ରସର ହୋଇପାରିଛି। ଆଚ୍ଛା, ତ ଏବେ ଆମକୁ କହିଛି, ଉପରିସ୍ଥ ଘଟଣା ଅଧ୍ୟୟନ ଆଧାରରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଘଟଣା ଫର୍ଦ୍ଦରେ ଥିବା ପ୍ରଶ୍ନ 1 ହେଲା, ଘଟଣା ଫର୍ଦ୍ଦରେ ଥିବା ତ୍ରିମୁଖୀ ସମସ୍ୟା ଗୁଡ଼ିକ କ'ଣ? ଆଚ୍ଛା, ଆମେ ଯେଉଁ ପଢ଼ିଲେ ଏବେ ଦଳ ପୋଖରୀ ସଫା, ଭାସମାନ ବଗିଚା ଆଉ ବନ୍ୟା ଜଳର ସଂରକ୍ଷଣ, ତ ସେଗୁଡ଼ିକ ଏଠି ମୁଁ ଲେଖିଦେଉଛି, ଦେଖ। ତ 1 ନମ୍ବର ଯେଉଁ ଦେଇଛି, ଘଟଣା ଫର୍ଦ୍ଦରେ ଥିବା ତ୍ରିମୁଖୀ ସମସ୍ୟା ଗୁଡ଼ିକ କ'ଣ, ତାକୁ ମୁଁ ଲେଖିଦେଉଛି ଏଠି। ବର୍ଷା ଜଳ ଉପରେ ନିର୍ଭର କରି ଚଳୁଥିବା ଗାଁର ଲୋକମାନେ ଗାଁର ଲୋକମାନଙ୍କର ସମସ୍ୟା ଗୁଡ଼ିକ ହେଲା, ସମସ୍ୟା ଗୁଡ଼ିକ ହେଲା ପ୍ରଥମେ ଯେ ପୋଖରୀରେ ଏକ ପ୍ରକାର ଦଳ ବଢ଼େ, ଦଳ ବଢ଼େ, ଯାହାଦ୍ୱାରା ଜଳ ଦୂଷିତ ହୋଇ, ଜଳ ଦୂଷିତ ହୋଇ ସଂକ୍ରମଣର ଆଶଙ୍କା ବଢ଼ାଏ, ଆଶଙ୍କା ବଢ଼ାଏ। ନେକ୍ସଟ ରହିଲା, ନେକ୍ସଟ ପଏଣ୍ଟ, ଦଳ ଜଳ ପ୍ରବାହର ରାସ୍ତା ବନ୍ଦ କରିଦିଏ, ଫଳତଃ ଗୋଟିଏ ସ୍ଥାନରେ ଜଳ ଜମି ରହେ। ହେଲା। ଥାର୍ଡ଼ ପଏଣ୍ଟ ହେଲା, ଏହି ଦଳ ଭିତରେ, ଏହି ଦଳ ଭିତରେ ସାପ ଓ ଅନ୍ୟାନ୍ୟ ବିଷାକ୍ତ କୀଟ ରୁହନ୍ତି, ଯାହାଦ୍ୱାରା ପୋଖରୀ ଭିତରକୁ ଯାଉଥିବା ଲୋକମାନେ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ, ଏଡ଼ାଇ ଦିଆଯାଇ ପାରିବ ନାହିଁ। ହେଲା, ଏକ ନମ୍ବର ସରିଲା। ଘଟଣା ଫର୍ଦ୍ଦରେ ଯେଉଁ ତ୍ରିମୁଖୀ ସମସ୍ୟା ଗୁଡ଼ିକ ଥିଲା, ଏଗୁଡ଼ିକ ବର୍ଷା ଜଳ ଉପରେ ନିର୍ଭର କରି ଚଳୁଥିବା ଗାଁର ଲୋକମାନଙ୍କର ସମସ୍ୟା ଗୁଡ଼ିକ ବା ଘଟଣା ଫର୍ଦ୍ଦରେ ଥିବା ତ୍ରିମୁଖୀ ସମସ୍ୟା ଗୁଡ଼ିକ ହେଲା ଲୋକମାନଙ୍କର। ଏଇଠି ଲେଖିଦେବା ଆମେ ତ୍ରିମୁଖୀ ସମସ୍ୟା। ତ୍ରିମୁଖୀ ସମସ୍ୟା ଗୁଡ଼ିକ ହେଲା, ତ୍ରିମୁଖୀ, ଖ ଦୀର୍ଘ ଇକାର। ହେଲା ତ, ଏକ ନମ୍ବର ସରିଲା। ନେକ୍ସଟ ଦୁଇ ନମ୍ବର କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏହି ସମସ୍ୟା ଯୋଗୁଁ ମହିଳା ଓ ଶିଶୁମାନେ କିପରି ପ୍ରଭାବିତ ହୋଇଥିଲେ? ଆଚ୍ଛା, ତ ମୁଁ ଏଇଠି ଲେଖିଦେଉଛି, ପାନୀୟ ଜଳର ଅଭାବ ହେତୁ, ଏଇଟା ଦୁଇ ନମ୍ବର, ଅଭାବ ହେତୁ ମହିଳାମାନେ ଦୂର ସ୍ଥାନକୁ ଚାଲି ଚାଲି ଯାଇ ପାନୀୟ ଜଳ ସଂଗ୍ରହ କରନ୍ତି, ସଂଗ୍ରହ କରନ୍ତି। ଶିଶୁମାନେ ନାନା ପ୍ରକାର ସଂକ୍ରାମକ ରୋଗର ଶିକାର ହୁଅନ୍ତି, ଶିକାର ହୁଅନ୍ତି। ହେଲା। ପାନୀୟ ଜଳର ଅଭାବ ହେତୁ ମହିଳାମାନେ ଦୂର ସ୍ଥାନକୁ ଚାଲି ଚାଲି ଯାଇ ପାନୀୟ ଜଳ ସଂଗ୍ରହ କରନ୍ତି ଓ ଓ ଶିଶୁମାନେ ନାନା ପ୍ରକାର ସଂକ୍ରାମକ ରୋଗର ଶିକାର ହୁଅନ୍ତି। ହେଲା, ନେକ୍ସଟ 3 ନମ୍ବର କ'ଣ କହିଛି ଦେଖିବା। ତ ପିଲାମାନେ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଫଟାଫଟ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓକୁ ଲାଇକ୍ କରିନିଅ। ତୁମେମାନେ ଜମା ସବସ୍କ୍ରାଇବ୍ କରୁନ, ସେମିତି ଦେଖିକିରି ପଳାଉଛ। ଆଗ ସବସ୍କ୍ରାଇବ୍ କର, ତାପରେ କ୍ୱେଶ୍ଚିନ୍ ଆନ୍ସର୍ କରିବ। ପୋଖରୀର ଜଳ ପରିଷ୍କାର କରିବାରେ ମହିଳାମାନଙ୍କର ଭୂମିକା କ'ଣ ଥିଲା? ଆଚ୍ଛା, ଏଇଠି ଲେଖିଦେଉଛି 3 ନମ୍ବର। ମହିଳାମାନେ ସଂଘବଦ୍ଧ ହୋଇ ପ୍ରତି 15 ଦିନରେ ଥରେ ପୋଖରୀରୁ ଦଳ ସଫା କଲେ ଦଳ ସଫା କଲେ ଯାହା ଫଳରେ ପୋଖରୀ ସଫା ରହିବା ସହିତ ପୋଖରୀ ସଫା ରହିବା ସହ ଜଳର ଜଳର ଗୁଣବତ୍ତା ବଢ଼ିପାରିଲା ବଢ଼ିପାରିଲା। ହେଲା, ନେକ୍ସଟ ଦେଇଛି 4 ନମ୍ବର। ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର। 4 ନମ୍ବର କ୍ୱେଶ୍ଚିନ୍ କରିବା। ଭାସମାନ ବଗିଚା ତିଆରି କରିବା ଦ୍ୱାରା କ'ଣ ସୁବିଧା ହୋଇଥିଲା? ଆଚ୍ଛା, 4 ନମ୍ବର। ଭାସମାନ ବଗିଚା ତିଆରି କରିବା ଦ୍ୱାରା ଭାସମାନ ବଗିଚା ତିଆରି କରିବା ଦ୍ୱାରା ପରିବାରର ଆୟ ବଢ଼ିଲା ଓ ପୁଷ୍ଟି ଆବଶ୍ୟକତା ମଧ୍ୟ ପୂରଣ ହୋଇପାରିଲା ପୂରଣ ହୋଇପାରିଲା। ହେଲା, ଭାସମାନ ବଗିଚା ତିଆରି କରିବା ଦ୍ୱାରା ପରିବାରର ଆୟ ବଢ଼ିଲା ଓ ପୁଷ୍ଟି ଆବଶ୍ୟକତା ମଧ୍ୟ ପୂରଣ ହୋଇପାରିଲା। ନେକ୍ସଟ ଦେଇଛି, ଜଳ ସଂରକ୍ଷଣ ଓ ସୁରକ୍ଷା ନିମିତ୍ତ ଗାଁ ଲୋକମାନେ କି ଉପାୟ ଅବଲମ୍ବନ କରିଥିଲେ? ଆଚ୍ଛା, 5 ନମ୍ବର। ଜଳ ସଂରକ୍ଷଣ ଓ ସୁରକ୍ଷା ନିମିତ୍ତ ଗ୍ରାମର ଉଭୟ ମହିଳା ଓ ପୁରୁଷ ମିଳିମିଶି ବର୍ଷା ଜଳ ସଂରକ୍ଷଣ କରି ପୋଖରୀ ସୃଷ୍ଟି କରିପାରିଲେ ପୋଖରୀ ସୃଷ୍ଟି କରିପାରିଲେ ପୋଖରୀ ସୃଷ୍ଟି କରିପାରିଲେ। ସେହି ପୋଖରୀର ପାଣି ବିଶୋଧିତ ହୋଇ ବିଶୁଦ୍ଧ ପାନୀୟ ଜଳ ରୂପେ ବ୍ୟବହୃତ ହେଉଛି ବ୍ୟବହୃତ ହେଉଛି। ଜଳ ସୁରକ୍ଷା କମିଟି ଗଠନ ଦ୍ୱାରା ଜଳ ସମ୍ପଦର ସୁରକ୍ଷା ହୋଇପାରିଛି। ସୁରକ୍ଷା ହୋଇପାରିଛି। ହେଲା, ଜଳ ସଂରକ୍ଷଣ ଓ ସୁରକ୍ଷା ନିମିତ୍ତ ଗ୍ରାମର ଉଭୟ ମହିଳା ଓ ପୁରୁଷ ମିଳିମିଶି ବର୍ଷା ଜଳ ସଂରକ୍ଷଣ କରି ପୋଖରୀ ସୃଷ୍ଟି କରିପାରିଲେ। ସେହି ପୋଖରୀର ପାଣି ବିଶୋଧିତ ହୋଇ ବିଶୁଦ୍ଧ ପାନୀୟ ଜଳ ରୂପେ ବ୍ୟବହୃତ ହେଉଛି। ଜଳ ସୁରକ୍ଷା କମିଟି ଗଠନ ଦ୍ୱାରା ଜଳ ସମ୍ପଦର ସୁରକ୍ଷା ହୋଇପାରିଛି। ନେକ୍ସଟ 6 ନମ୍ବର ଦେଇଛି, ଏହି ପ୍ରକ୍ରିୟା ଗାଁରେ ଲିଙ୍ଗଗତ ସମାନତା ଆଣିବାରେ କିପରି ସହାୟକ ହେଲା? ଆଚ୍ଛା, ଲେଖିବା। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର। ଉତ୍ତର ମୁଁ ଏଠି ଲେଖିଦେଉଛି। 6 ନମ୍ବର, ଉଭୟ ପୁରୁଷ ଓ ମହିଳା, ପୁରୁଷ ଓ ମହିଳା ଏକାଠି ହୋଇ କାମ କରିବା ଦ୍ୱାରା, କାମ କରିବା ଦ୍ୱାରା ଗାଁ ଗୁଡ଼ିକ, ସରି, ଗାଁ ଗୁଡ଼ିକ ଲିଙ୍ଗଗତ ସମାନତା, ଲିଙ୍ଗଗତ ସମାନତା ଦିଗରେ ଆଗେଇ ପାରିଛି। ହେଲା, କ'ଣ ହେଇଥିଲା ନା ଗ୍ରାମରେ ଉଭୟ ମହିଳା ଓ ପୁରୁଷ ସହଭାଗୀ ହୋଇ ବର୍ଷା ଜଳ ସଂରକ୍ଷଣ କରି ପୋଖରୀ ସୃଷ୍ଟି କଲେ। ସେ ପୋଖରୀକୁ ଯେଉଁ ପାଣି ରହିଲା, ତାକୁ ପାନୀୟ ଜଳ ଭାବେ ବ୍ୟବହାର କଲେ। ତେଣୁ ପୁରା ଏଇଠି ଲିଙ୍ଗଗତ ସମାନତା। ଏଠି ନା ପୁରୁଷମାନେ ଏକୁଟିଆ କାମ କଲେ, ନା ମହିଳାମାନେ ଏକୁଟିଆ କାମ କଲେ, ଉଭୟ ମିଶିକିରି କାମ କଲେ। ତେଣୁ ଏଠି ଲିଙ୍ଗଗତ ସମାନତା ଆସିଲା। ହେଲା, ତ ଏଥିସହିତ ଶିକ୍ଷଣ କାର୍ଯ୍ୟ 1 ସରିଗଲା। ତ ନେକ୍ସଟ ଭିଡ଼ିଓରେ ଆମେ ଶିକ୍ଷଣ କାର୍ଯ୍ୟ 2 ଆଲୋଚନା କରିବା। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ବେଲ୍କୁ ଅନ୍ ରଖ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖିକିରି ଜଣାଇଲେ ମୁଁ ଶିକ୍ଷଣ କାର୍ଯ୍ୟ 2 ଭିଡ଼ିଓ ଅପଲୋଡ଼ କରିବି। ତେଣୁ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଯେ ତୁମର ଶିକ୍ଷଣ କାର୍ଯ୍ୟ 2ର ଆବଶ୍ୟକ ଅଛି। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you.